ତେବେ ଆଜ୍ଞାମାନେ ଆସିଗଲା ଆର୍ ଗୋଟେ ନୂଆ ଯୋଜନା ଯେନ୍ଟାକି କୃଷି ବିଦ୍ୟାନିଧି ଯୋଜନା ବେଲେ ଯେନ୍ ସିଏମ୍ କିଷାନ ଯୋଜନା ଚାଷୀ ଯେନ୍ ସିଏମ୍ କିଷାନ ଯୋଜନା ହିତାଧିକାରୀ ତାଙ୍କର ପିଲା ଛୁଆମାନେ ଏଇ ଯୋଜନାରେ ସାମିଲ ହେଇପାରିବେ ଆର୍ ଟଙ୍କା ପାଇପାରିବେ ବେଲେ କାଣା ରହିଛେ ଏ ବିଷୟରେ ଚାଲ ଜାଣିମୁ ପୁରା ଡିଟେଲ୍ସ ଆର୍ ଇ ଯେନ୍ ବ୍ୟାନରଟା ଆସିଛେ ଏତି କାଣା ଲେଖା ହେଇଛେ ଡିଟେଲ୍ସ କହିଦେବି ଆର୍ ଏଇଟା କେନେ ଆପ୍ଲାଏ କଲେ ଯେନ୍ ସିଏମ୍ କିଷାନ ଯୋଜନାର ହିତାଧିକାରୀ ତାଙ୍କର ପିଲା ଛୁଆ ଲାଭ ପାଇପାରିବେ କେନ୍ତା କରି ସେ ଉପରେ ଆମେ ଜାନମୁ ତେବେ ଦେଖ ଏଠାନେ ଯେନ୍ଟା ଲେଖାଯାଇଛେ ସିଏମ୍ କିଷାନ ଯୋଜନା ହିତାଧିକାରୀ ପିଲାମାନଙ୍କ ପାଇଁ କୃଷି ବିଦ୍ୟାନିଧି ଯୋଜନା ତେବେ ଏଇଟା ନୂଆ ଯୋଜନା ଆରମ୍ଭ ହେଇଛେ আর নূଆ যোজনা কলে ବି চলবা ଯେନ୍ଟାକି ଏଇଟା କାଳିଆ ଯୋଜନା ଆଗଲି ଯେନ୍ଟା ମିଲୁଥିଲା ଆଉ କାଳିଆ ଯୋଜନା ସ୍କଲାରସିପ୍ ବୋଲି ଗୋଟେ ଯୋଜନା ଆରମ୍ଭ ହେଇଥିଲା ହେନ୍ତି ଏଇଟା ବି ଚେଞ୍ଜ କରାଯାଇଛେ କାଳିଆ ଯୋଜନା ସ୍କଲାରସିପ୍ ଯୋଜନା ଯେନ୍ତା ଥିଲା ଏଇଟା ଚେଞ୍ଜ କରିଦିଆ ହେଇକରି ଏବେ କୃଷି ବିଦ୍ୟାନିଧି ଯୋଜନା କରାଯାଇଛେ ଆର୍ ଏଇଟା କେନ୍ତା କରି ଆବେଦନ করবে আর কেন ପିଲାମାନେ ଆବେଦନ করবে ଯେ ସେଟା ଆମେ ଜାଣିପାରମୁ ତେବେ ଏଇଟା ଗୋଟେ ସ୍କଲାରସିପ୍ ଆର୍ ଯେନ୍ ପିଲା ଛୁଆମାନେ ପଢ଼ୁଛନ୍ ଯେନ୍ ସିଏମ୍ କିଷାନ ଯୋଜନା ପାଉଛନ୍ ତାଙ୍କର ପିଲା ଛୁଆ ଇନ ଟଙ୍କା ପାଇପାରିବେ ଆରୁ କେନ୍ତା କାଣା ରହିଛେ ଡିଟେଲ୍ସ ଚାଲ ଜାନମୁ ଯେନ୍ଟାକି କ୍ଷୁଦ୍ର ଓ ନାମମାତ୍ର ଓ ଭୂମିହୀନ କୃଷକ ପରିବାର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ କୃଷି ବିଦ୍ୟାନିଧି ଯୋଜନା ବୋଲି ଆଣିଛି ଅପୂର୍ବ ସୁଯୋଗ ବୋଲି ଏଠି ଲେଖାଯାଇଛି ଆଉ କାଣା ଲେଖାଯାଇଛି 2 ନମ୍ବର ଅପସନ୍ରେ ଦେଖ କୃଷକ ପରିବାରର ଉଦ୍ୟୋଗୀମାନ କୃଷକ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତିଗତ ଓ ବୈଷୟିକ ଶିକ୍ଷା ପାଇଁ ମିଳିବ ଆର୍ଥିକ ସହାୟତା ଆଉ ତାଙ୍କ ପାଇଁ ଆର୍ଥିକ ସହାୟତା ମିଳିବ ବୋଲି ଏଠାନେ କୁହାଯାଇଛେ ଆରୁ ଏଠାନେ ଦେଖ ଏ ପେପରଟା ଟିକେ ଭଲସେ କ୍ଲିୟରସେ ନେଇ ଆସବାର୍ ଯେନ୍ଟାକି ଟିକେ ବ୍ଲର୍ ଆସୁଛେ AISHE ମାନର ସରକାରୀ ଶିକ୍ଷାନୁଷ୍ଠାନର ସମସ୍ତ ଖର୍ଚ୍ଚ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନର ଯେନ୍ଟାକି ନିର୍ଦ୍ଧାରିତ ହାରରେ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର ବୋଲି କୁହାଯାଇଛି ଆଉ ଉଚ୍ଚ ଶିକ୍ଷାନୁଷ୍ଠାନ ଯଥା IIT IIM NIT AIIMS ଏବଂ ଆଉ ଯେନ୍ଟାକି ICAR ଗୁଡ଼ିକର ଉଚ୍ଚ ଶିକ୍ଷା ପାଇଁ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ମିଳିବ ସରକାରୀ ସହାୟତା ବୋଲି କୁହାଯାଇଛି আর ଯେନ୍ଟା ଏଠାନେ ଗୋଟେ ଅପସନ୍ ବି ଦିଆଯାଇଛି ଯେନ୍ଟା ଦେଖିପାରୁଥିବେ ଇଲେଗେ 2024-25 ଶିକ୍ଷାବର୍ଷ ପାଇଁ ଅନଲାଇନ୍ ପଞ୍ଜୀକରଣ ସମୟ ସୀମା 10 ନଭେମ୍ବର 2024 ଠାରୁ ଯେନ୍ଟାକି 10 ନଭେମ୍ବର ଚାଲୁ ହେଇ ସାରଲାନା ଆର୍ 25 ଡିସେମ୍ବର ଲାଷ୍ଟ ରହିଛି କେନ୍ଟା 25 ଡିସେମ୍ବର ଏଇଟା ମନେ ରଖ আর তারপরে দেখ এখানে যেটা লেখা যাইছে আজ্ঞা মানে যেটা যোগ্য শিক্ষার্থী আবেদন করন্তু যেটা www.scholarshipodisha.gov.in scholarshipodisha.gov.in রে এটা আবেদন করে পারবে তো এটার ডিটেলস মুই ওয়েবসাইটকে জি করে দেখুছে চলো সেন দেখমু দেখো দেখো এই ভিডিও পুরা ফুল দেখো কেঁতির লাগে পুরা ডিটেলস ক্লিयर হিসাবে জানিপারব ସେଥିଲାଗି ମୁଇଁ କହୁଛେ ଏଠାନେ ଦେଖ ମୁଇଁ ଗୁଗଲ କ୍ରୋମ୍ ବ୍ରାଉଜରରେ ଲେଖିଦେଲି ଓଡ଼ିଶା ସ୍କଲାରସିପ୍ ତମେ ବି ଲେଖିପାରବ ଯେନ୍ଟାକି ଏଠାନେ ଆସିଯାଉଛେ ଷ୍ଟେଟ୍ ସ୍କଲାରସିପ୍ ଓଡ଼ିଶାର ଆମର ଷ୍ଟେଟ୍ ସ୍କଲାରସିପ୍ ଇ ଉପରେ ଆମେ ଯେନ୍ଟାକି କ୍ଲିକ୍ କରିଦେମୁ ଇ ପ୍ରଥମ ୱେବସାଇଟ୍ଟା ଯେନ୍ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଲେଖାଯାଇଛେ ଏନେ କ୍ଲିକ୍ କଲା ପରେ ଇ ଭାରି ଇଣ୍ଟରଫେସ୍ ଆସିଯିବା ସମସ୍ତେ ଦେଖିପାରୁଥିବେ ଏନ୍ତା ଲେଖା ହେଲା ପରେ ଇ ତଲେ ଆମେ ଯେନ୍ଟାକି ତଲକେ ଆସନୁ ତଲେ ଇଠାନେ ପୁରା ଲେଖା ଯାଇଛେ ଆଜ୍ଞା ମାନେ ଦେଖିପାରୁଥିବେ ଏଗ୍ରିକଲଚର ଯେନ୍ଟାକି কৃষি বিদ্যানিধি যোজনা লেখাଯାଇଛି ଆଉ কৃষি বিদ্যানিধি যোজনা ରହିছে ଲାଷ୍ଟ ଡେଟ୍ 25 ଡିସେମ୍ବର 2024 ଲେଖିଛେ ବେନିଫିଟ୍ କାଣା ରହିଛେ ଆଉ ତାପରେ ଡିଟେଲ୍ସ କେନ୍ଟା ଆମେ ଜାଣିପାରମୁ ଯେ ଏଇଠାନେ ଦେଖିପାରୁଥିବେ ତାର ଡ୍ୟୁରେସନ୍ ବି पर इयर ଲେଖା ଯାଇଛେ এটা আগলি কালিয়া যোজনার ছাত্রছাত্রীମାନେ ବି ସେମାନେ ବି ଜାଣିଥିବେ ତ ଏଠାନେ ଆପ୍ଲାଏ କରିପାରିବେ ଆର୍ ଗୋଟେ ଭ୍ୟୁ ଡିଟେଲ୍ସ ଇ ଭ୍ୟୁ ଡିଟେଲ୍ସ ଉପରେ ଆମେ କ୍ଲିକ୍ କରିଦେମୁ ବେଲେ ଆମେ ସବୁ ଜାଣିପାରମୁ କେନ୍ ପିଲାମାନେ କରିପାରିବେ କେନ୍ କ୍ୟାଟେଗୋରୀ ଯେନ୍ଟାକି ସିଏମ୍ କିଷାନ ଯୋଜନାର ଚାଷୀ ମାନଙ୍କର ସେମାନଙ୍କର ପିଲା ଛୁଆମାନେ ଆପ୍ଲାଏ କରିପାରିବେ ଆଉ କ୍ୟାଟେଗୋରୀ SC ST OBC SC BC ଏମାନେ କରିପାରିବେ ଆପ୍ଲାଏ ବୋଲି ଏଠାନେ ଲେଖାଯାଇଛେ ଆରୁ କ୍ଲାସ୍ ଆର୍ କୋର୍ସ ଏଠାନେ ଲେଖାଯାଇଛେ ପୁରା ଡିଟେଲ୍ସ ଆପଣମାନେ ଯାଇକରି ভিজিট করা এই ওয়েবসাইটটাকে আর দেখিপারবা আর ডকুমেন্ট এখানে লেখা যাইছে কিন কিন ডকুমেন্ট লাগিপারবা সেটা এত ক্লিয়ার হইগনু তারপরে এখানে আমাকে পিডিএফ বি আছে যেটা পিডিএফ আইয়া মানে এখানে ডাউনলোড କରିପାରିବେ ଗୋଟେ କ୍ଲିକ୍ରେ ତାରପରେ ଏତ୍କି ହେଲା ପରେ ଏ ତଲେ ଦେଖିପାରୁଥିବେ କୋର୍ସ ମାନେ କିନ୍ କିନ୍ କୋର୍ସ କରିଥିଲେ ସେମାନେ ଏଇ ସ୍କଲାରସିପ୍ରେ ଆପ୍ଲାଏ କରିପାରିବେ আর ଦେଖ କ୍ୟାଟେଗୋରୀ EBC ମାନେ ବି କରିପାରିବେ ଏଠାନେ ତଲେ ଲେଖାଯାଇଛେ ପୁରା ଏସବୁ ଜେନେରାଲ ପିଲାମାନେ ବି କରିପାରିବେ ଏସବୁ ପୁରା
डिटेल्स देखि पारथिबे पूरा एटा आपण मानकर केन कोर्स सेटा हे हिसाब रे एप्लाई कर दियो। आ डॉक्यूमेंट देखो आधार कार्ड तो लागुचे, कास्ट सर्टिफिकेट, रेसिडेंट सर्टिफिकेट, तापर एठाने लिखा जाय पासबुक, बैंक जेरक्स, आईएफएससी कोड, एटा सब डिटेल्स लागबा। पासपोर्ट साइज फोटो लागबा, रेशन कार्ड आपनकर फैमिली गार्डियन रो, तापर बेनिफिशियरी आईडी पेरेंट्स गार्डियन रो बोली छे सेटा भी देबार पड़बा। मैट्रिकुलेशन सर्टिफिकेट, मार्कशीट, लास्ट एग्जाम डेट रो से एग्जाम रो भी देबार पड़बा। और आधार कार्ड ए सब डिटेल्स आपण माने एठाने देखि पारथिबे। एतकी रहिছে आर भी बहुत सारा जानबार लागि आपण माने भी साइट रे विजिट करो आ ऑनलाइन करि पारबो।